ମୁଁ ମିନି ବା ସ୍ନିଗ୍ଧା। ମୁଁ ଆଉ ମୁଣ୍ଡ ଯନ୍ତ୍ରଣା ସହିପାରୁନି। ମୋ ମୁଣ୍ଡ ଫାଟିଯାଇଥିବା ସ୍ଥାନ ବହୁତ ଦିନ ହେବ ଯନ୍ତ୍ରଣା ହେଉଛି। ଏକଥା ଘର ଲୋକଙ୍କ ଆଗରେ କହିପାରୁନି। ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ। ବୁଢ଼ୀମାଙ୍କ ଦେହ ଖରାପ ଥିବାରୁ ତାଙ୍କ ଚିକିତ୍ସା ନିମନ୍ତେ ଅନେକ ଟଙ୍କା ଖର୍ଚ୍ଚ ହେଉଛି। କେସ୍ରେ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ମୁଁ ଆଉ ସହି ନପାରି ରସି ଦେଉଛି। ମୋ ମୃତ୍ୟୁର କାରଣ ଅକ୍ଷୟ ବେହେରା, ଅମର ବେହେରା ଓ ତାଙ୍କ ପରିବାର ଲୋକ। ମୋ ପରିବାର ଲୋକଙ୍କର କୌଣସି ଦୋଷ ନାହିଁ। ଆମ ପରିବାରକୁ ରକ୍ଷା କର। ଇତି ମିନି। ଧନ, ତୁ ପରିବାର ଲୋକ ଓ ଦିଦି ପିଉସାଙ୍କ ଦାୟିତ୍ୱ ନେବୁ। ନିଜେ ଭଲ ମଣିଷ ହେବୁ। ଆଶା, ତୁ ନିଜର ଯତ୍ନ ନେବୁ। ମୁଁ ତତେ ବହୁତ ଭଲ ପାଏ। ମୋତେ କ୍ଷମା କରିଦେବୁ। ଇତି ତୋର ସାନଦି। ଏ ହେଉଛି ଆଜି ଆତ୍ମହତ୍ୟା କରିଥିବା ଜଣେ 28 ବର୍ଷୀୟ ଯୁବତୀଙ୍କର ଦୁଇଟି ହାତ ଲେଖା ଚିଠି, ଯିଏକି ଗତ କିଛି ଦିନ ପୂର୍ବେ ପଡ଼ୋଶୀ ପରିବାର ସହିତ ହୋଇଥିବା ଗଣ୍ଡଗୋଳରେ ଗଭୀର ଭାବେ ଆହତ ହୋଇ ଅସୁସ୍ଥ ଥିଲେ। ସେ ଅସୁସ୍ଥ ଥିବାବେଳେ ନିକଟସ୍ଥ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ପାଠ ପଢ଼ାଉଥିଲେ। ଗୋଟିଏ ପଟେ ପରିବାର ଚିନ୍ତା, ଅନ୍ୟପଟେ ମୁଣ୍ଡ ଯନ୍ତ୍ରଣାରେ ସେ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଦେଇଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଆଳି ଥାନା ସିଙ୍ଗିରି ଗ୍ରାମରେ। ଗାଁର ସୁକାନ୍ତ କୁମାର ବେହେରାଙ୍କ ଝିଅ ସ୍ନିଗ୍ଧା ବା ମିନି ଗତକାଲି ରାତିରେ ଦୁଇଟି କୋହଭରା ଚିଠି ଲେଖି ମୃତ୍ୟୁ ପାଇଁ ପଡ଼ୋଶୀଙ୍କ ନାମ ଲେଖିବା ସହିତ ଭାଇକୁ ପରିବାର ଦାୟିତ୍ୱ ନେଇ ଦୁନିଆରୁ ବିଦାୟ ନେଇଛି, ଯାହାକୁ ନେଇ ଗାଁରେ ଶୋକର ବାତାବରଣ ଖେଳିଯାଇଛି। ତେବେ ପରିବାରକୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ତା ମୁଣ୍ଡ ଯନ୍ତ୍ରଣା ହେଉଥିବାରୁ ସୁଇସାଇଡ଼ କଲା। ଅଳିଆ ଆବର୍ଜନା ଅକ୍ଷୟ ବେହେରା, ଅମର ବେହେରା ତାଙ୍କ ପରିବାର ପକେଇଥିବାରୁ ଏମିତି ଗଣ୍ଡଗୋଳ ସେ କରିଥିଲେ, ଦିଦି ଅଟକେଇବାରୁ ତାଙ୍କୁ ପିଟିଦେଲେ ଦିଦିକି। ଆମେ ନ୍ୟାୟ ଚାହୁଁଛେ, ସେ ବାପ ପୁଅ ଜେଲ୍ ଯାଆନ୍ତୁ। ତା ଟୋଟାଲ ପରିବାର ଝିଅ ସୁଇସାଇଡ଼ କରିବାର କାରଣ ଯେ 2020 ଗୋଟେ ମାନେ ଜାଗା ଉପରେ ଗଣ୍ଡଗୋଳ ହୋଇଥିଲା, ଅଳିଆ ଆବର୍ଜନା ଅକ୍ଷୟ ବେହେରା ପକେଇବାରୁ ଝିଅ ବିରୋଧୀ କରିଥିଲା ସେ ସମୟରେ। ସେଥିପାଇଁ ଅକ୍ଷୟ ବେହେରା ଆଉ ଅମର ବେହେରା ତା ଟୋଟାଲ ପରିବାର ଆମ ପରିବାରକୁ ବାଡ଼େଇକିନି ରକ୍ତାକ୍ତ କରିଥିଲେ। ଝିଅର ତାଳୁକା ଉପରେ 3 ଜାଗା ଫାଟିକିନି ହେଇଯାଇଥିଲା। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଆଜି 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 ଆଜି